ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ଭଦ୍ରକ ଜିଲ୍ଲା ଆଗରପଡ଼ାରେ ମୁଁ ରହୁଛି। ଓଡ଼ିଶାର ବହୁତ କବିତା ଓଡ଼ିଆ ଭାଷାରେ ମୁଁ ଲେଖିଛି। କାହିଁକି କେଜାଣି ହଠାତ୍ ମନରେ ଟିକେ ଉଙ୍କି ମାରିଲା ଯେ ତିନି ଭାଷାରେ ମୁଁ କବିତା ଲେଖିବି ବୋଲି। ଏଇ ଚ୍ୟାନେଲରେ ମୁଁ ବଙ୍ଗଳା ଏବଂ ହିନ୍ଦୀ, ଓଡ଼ିଆ ଭାଷାରେ କବିତା ଲେଖିବା ପାଇଁ ପ୍ରୟାସ ଜାରି କରିଛି। ଆଜି ସମଗ୍ର ହିନ୍ଦୁ ଏବଂ ସନାତନ ଧର୍ମ ଉପରେ ଯେଭଳି ଭାବରେ ଆଙ୍ଗୁଳି ନିର୍ଦ୍ଦେଶ କରାଯାଇଛି ଯେ ଉଦୟନିଧି ଷ୍ଟାଲିନ, ତାମିଲନାଡ଼ୁର ମନ୍ତ୍ରୀ, ସେ ଯେଭଳି ଭାବରେ ସନାତନ ଧର୍ମକୁ ବିଲୁପ୍ତ କରିବା ପାଇଁ ଏକ ଶପଥ ନେଇଛନ୍ତି, ଖବରକାଗଜରେ ଏଇ କଥା ପଢ଼ିବା ପରେ ମୋ ମନ କାହିଁକି ବିଚଳିତ ହେଉଛି। ଏକ ଧର୍ମକୁ ଆଙ୍ଗୁଳି ନିକ୍ଷେପ କରିବା କୌଣସି ମାନବୀୟ ଧର୍ମ ନୁହଁ। ତେଣୁ ଆଜିର ମୋର ଏଇ କବିତା ସେଇ ପରିପ୍ରେକ୍ଷୀରେ ମୁଁ ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର। ଷ୍ଟାଲିନ ବାବୁ ପାଗଳ ହେଲେଣି, ଷ୍ଟାଲିନ ବାବୁ ପାଗଳ ହେଲେଣି, ତାଙ୍କ ବ୍ରେନ୍ ସ୍କାନିଂ କର, ନଇଲେ ଏଇ ପାଗଳ ମନ୍ତ୍ରୀ ପାଇଁ ଦିନେ ଏ ଦେଶ ହେବ ଛାରଖାର। ଷ୍ଟାଲିନ ବାବୁ ପାଗଳ ହେଲେଣି, ତାଙ୍କ ବ୍ରେନ୍ ସ୍କାନିଂ କର, ନଇଲେ ପାଗଳ ମନ୍ତ୍ରୀ ପାଇଁ ଦିନେ ଏ ଦେଶ ହେବ ଛାରଖାର। ଧର୍ମ ଏକ ପରିଚୟ ସିନା, ଧର୍ମ ଏକ ପରିଚୟ ସିନା, ମଣିଷ ଗୋଟିଏ ଜାତି, ସବୁ ଧର୍ମକୁ ସମ୍ମାନ ଦେବା ସନାତନ ଧର୍ମ ନୀତି। ଧର୍ମ ଏକ ପରିଚୟ ସିନା, ମଣିଷ ଗୋଟିଏ ଜାତି, ସବୁ ଧର୍ମକୁ ସମ୍ମାନ ଦେବା ସନାତନ ଧର୍ମ ନୀତି। ଧର୍ମ ଜ୍ଞାନ ଯଦି ଜଣା ନାହିଁ, ତେବେ ଜ୍ଞାନୀଙ୍କ ଠାରୁ ଶିଖ, ନ ଜାଣି ନ ଶୁଣି ମିଛଟାରେ କିଆଁ ଶିଆଳ ପରିକା ଭୁକ। ଧର୍ମ ଜ୍ଞାନ ଯଦି ଜଣା ନାହିଁ, ତେବେ ଜ୍ଞାନୀଙ୍କ ଠାରୁ ଶିଖ, ନ ଜାଣି ନ ଶୁଣି ମିଛଟାରେ କିଆଁ ଶିଆଳ ପରିକା ଭୁକ। ଭୋଟ ପାଇଁକା ତୁମ ପାଖରେ, ଭୋଟ ପାଇଁକା ତୁମ ପାଖରେ ନାହିଁ କି ଅଲଗା ବାଟ? ଆରେ ମୂର୍ଖ, ତୁମେ ଏତିକି ଜାଣିନ, ଆରେ ମୂର୍ଖ, ତୁମେ ଏତିକି ଜାଣିନ, ଏ ପରା ଧର୍ମ ନିରପେକ୍ଷ ରାଷ୍ଟ୍ର, ଧର୍ମ ନିରପେକ୍ଷ ରାଷ୍ଟ୍ର, ଧର୍ମ ନିରପେକ୍ଷ ରାଷ୍ଟ୍ର।